ମୁଁ ସକାଳୁ ଉଠି ପାଇପି ପାଖକୁ ଗଲି କିନ୍ତୁ ପାଣି ଆସୁନଥିଲା। ମୁଁ ନାଉ କାଟିବାରେ ଲାଗି ପଡିଲି। ମୁଁ ରୋଷେଇ କଲି। ସେତିକି ବେଳେ ପୁଡ଼ା ମୁହାଁ କଙ୍କଡା ବିଛା ମୋ ପାଖରେ ଆସି ପହଞ୍ଚିଲା। ମୁଁ ଦେଖିଦେଲି ମାଲୁ କେତେ ବଡ ବିଛାଟେ, ନହେଲେ ମତେ କାମୁଡି ଦେଇଥାନ୍ତା। ସେତିକି ବେଳେ ଧନ ଆସି ପହଞ୍ଚିଲା କଙ୍କଡା ବିଛା ଦେଖିବ ବୋଲି। ସାଙ୍ଗରେ ଏଇ ଫଳ ନେଇକି ଆସିଥିଲା। ଧନ ଏଇ ଫଳରେ ଖେଳେ। ଆପଣ ମାନେ ଏଇ ଫଳର ନାଁ ଜାଣିଛନ୍ତି କି ନାହିଁ କମେଣ୍ଟ କରି କହିବେ। ଧନ ତା ବାପା ବାହାରି ଗଲେ ବଜାର। ଧନ ଆଣିଲା ମୁଢି ଆଉ ତାର ଫେଭରେଟ କେକ୍ ଆଣିଲା। ତାପରେ ଆମେ ବାହାରିଲୁ ସ୍ୱର। ରାସ୍ତା ଆଗରୁ ବହୁତ ଗାତ ଖାଲ ଥିଲା, ଯିବାକୁ ବହୁତ ଅସୁବିଧା ହଉଥିଲା। ଏବେ ରାସ୍ତା କାମ ହେଇଯାଇଛି, ଯିବାକୁ ବହୁତ ଭଲ ଲାଗୁଛି। ଯିବା ବାଟରେ ଗୋଟେ ବର ଗଛର ଅଜବ ଏଣ୍ଡୁଅ ଦେଖିଲି। ନାଲି ରଙ୍ଗରେ ଦେଖା ଯାଉଥିଲା। ଆମେ ଯାଇ ପହଞ୍ଚିଲୁ ଷ୍ଟେସନରେ। ମୋ ସ୍ୱାମୀ ସାଙ୍ଗଙ୍କର ଟିକେଟ କାଟିବାର ଥିଲା। ଧନ ସେଠି ବହୁତ ଜିଦି କଲା ଟ୍ରେନ ଦେଖିବ ବୋଲି। ତା ବାପାକୁ ଟାଣିଲା। ଆମେ ଯାଇ ପହଞ୍ଚିଲୁ ଚାଉମିନ ଦୋକାନରେ। ଧନ ଚାଉମିନ ଖାଇଲା। ଆମେ ଯାଇ ପହଞ୍ଚିଲୁ ଫଳ ଦୋକାନରେ। ଧନ ଅଙ୍ଗୁର କୁଳି ଆଣିଲା। ଧନ ମୁଁ କୁଳି ଖାଇଲୁ, ବହୁତ ମିଠା ଲାଗିଲା। ଗୁପଚୁପ ଦୋକାନରେ ପହଞ୍ଚିଲୁ। ମୁଁ ଗୁପଚୁପ ଖାଇଲି, ବହୁତ ବଢିଆ ଲାଗିଲା। ଭିଡିଓ ଯଦି ଭଲ ଲାଗେ ଲାଇକ ସେୟାର କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।